ଜୟ ଶ୍ରୀରାମ, ଜୟ ଗୋମାତା। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳର ଗୋସେବକ, ଗୋରକ୍ଷକ, ସମାଜସେବୀ, ମୋର ପ୍ରିୟ ବନ୍ଧୁ ଭରତ ମହାନ୍ତ ଭାଇ ବହୁତ ଦିନ ଧରି ଗୋଚାଲାଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଅଗଷ୍ଟ 18 ତାରିଖ ସକାଳ ପ୍ରାୟ ଭୋର 4:30 ସମୟରେ ଗୋଟିଏ ପିକଅପ୍ରେ ସାତ ଗୋଟି ଗୋମାତାଙ୍କୁ ଚାଲାଣ କରୁଥିବାର ଖବର ପାଇ ଭରତ ଭାଇ ଏବଂ ସୁନ୍ଦରଗଡ଼ ଗୋରକ୍ଷକ ଦଳ ମିଶି ଗୋମାତାଙ୍କୁ ରକ୍ଷା କରିଥିଲେ ଏବଂ ପୋଲିସକୁ ଜଣାଇଥିଲେ। ତ ସୁନ୍ଦରଗଡ଼ର ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭରତ ଭାଇ ଯେଉଁ ଧର୍ମ କାମରେ ଆଗକୁ ବଢ଼ୁଛନ୍ତି, ତାଙ୍କୁ ସହଯୋଗ ଏବଂ ପ୍ରୋତ୍ସାହନ କରିବେ ଏବଂ ଗୋମାତାର ସୁରକ୍ଷା ଆମ ସମସ୍ତଙ୍କ ସୁରକ୍ଷା ଏବଂ ଗୋମାତାଙ୍କୁ କେଉଁପରି ଭାବେ ସୁରକ୍ଷା ଦେବା, ସେ ବିଷୟରେ ଆଲୋଚନା କରିବା ଏବଂ ସୁନ୍ଦରଗଡ଼ରେ ଭରତ ଭାଇ ଯେଉଁ ଗୋମାତାଙ୍କୁ ଧରି ପୋଲିସରେ ଦେଇଥିଲେ, ତାର କିଛି ଫଟୋ ଏବଂ ଭିଡ଼ିଓ ମୁଁ ତଳେ ଦେଇଛି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ମୋ ବନ୍ଧୁ ଭରତ ଭାଇଙ୍କୁ ଯେଉଁ ଧର୍ମ କାର୍ଯ୍ୟରେ ଆଗେଇଛନ୍ତି, ସେଥିରେ ସଦାସର୍ବଦା ଭଗବାନଙ୍କ ଆଶୀର୍ବାଦ ରହୁ ଏବଂ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ। ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଏବଂ ମୁଁ ମୋର ବନ୍ଧୁ ବା ମୋ ବଡ଼ ଭାଇ ହିସାବରେ ଯାହାକୁ ମାନେ ଭରତ ଭାଇ, ତାଙ୍କୁ ସବୁବେଳେ ପ୍ରୋତ୍ସାହନ ଦେଉଛି, ଦେବି। ଜୀବନ ଥିଲା ଯାଏ ମୁଁ ତାଙ୍କୁ ପ୍ରୋତ୍ସାହନ ଦେବି। ଏବଂ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଭରତ ଭାଇଙ୍କୁ ସହଯୋଗ ଏବଂ ପ୍ରୋତ୍ସାହନ କରନ୍ତୁ। ରହୁଛି। ଜୟ ଶ୍ରୀରାମ, ଜୟ ଗୋମାତା।